हाय सांगमाने शुभ संध्या केमती अच्छे समस्ते। आज संध्या बेले सजबाज हो सुओ पाउडर लगे लिपस्टिक बोल दे कि पलि आसी मुझे बुलाई बुलिली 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 कुआड़े कौन करी किसी जापारे बुली बुली माइंड टाक ठंडा कली अरे भोक लगुच फास्ट खाइबी तापर भाभी कौन करी सांग मोर कौन चलते टे मुवी देखा देखा मुवी प्लानिंग कर आग खाईदिए पेटे खाईदे खाइबा मनटा शांति है भाभी कौन आगू मुझे खाई ଦେଇଥିଲି ମୁଁ ମନ ଶାନ୍ତି କରିକି ସାଙ୍ଗର ମୋର ସବୁବେଳେ ଏକାଠି ଖାଉ ସେଥିପାଇଁ ରେଷ୍ଟୁରାଣ୍ଟ ବ୍ୟବସ୍ଥା ଆମେ ଦୁଇ ଜଣ ସେମ୍ ପ୍ଲେଟ୍ରେ ହିଁ ଖାଉଥିଲୁ। ଆମକୁ ଲୋକ ଦେଖି ବହୁତ ହସୁଥିଲେ। ହଉ ତାଙ୍କ ହସରେ ଆମକୁ କ'ଣ ମିଳିବ ଆମକୁ ଦେଖି ତ କେହି ଗୋଟେ ଖୁସି ହେଲେ। ଆସିଲୁ ଫାଇନାଲି ମୁଭି ଦେଖିବା ପାଇଁ ଯେହେତୁ ସାଙ୍ଗ ମନ କରିଥିଲା ମୁଭି ଦେଖିବା ପାଇଁ ଆସିଥିଲୁ ଆମେ ମୁଭି ଦେଖିବା ମୁଭିର ସର୍ଟ ବ୍ରେକ୍ରେ ଆସିଥିଲୁ ଆମେ ଟିକେ ପପକର୍ଣ୍ଣ ଖାଇବା ପାଇଁ ପପକର୍ଣ୍ଣ ଖାଇବା ମଜା ଦୁଇ ଚାରିଟା ରିଲ୍ସ କିଛି ବନେଇ ନେଇଥିଲି ରିଲ୍ସ ବନେଇବା ପରେ ଏବେ ଯାଉଛି ମୁଁ ମୁଭି ଦେଖିବା ପାଇଁ କାହିଁକିନା ମୁଭି ଆଉ ଟିକେ ଷ୍ଟାର୍ଟ ହେଇଯିବ। ଆପଣ ବୁଲିବେନି ମୋତେ ସବସ୍କ୍ରାଇବ୍